ଶିବରାଜ ସିଂ ଚୌହାନଙ୍କଠୁ ଆରମ୍ଭ କରି ଜେପି ନଡ୍ଡା, ନୀତିନ ଗଡ଼କରୀଙ୍କଠୁ ଆରମ୍ଭ କରି ରାଜନାଥ ସିଂ, ବିଜେପିର କେନ୍ଦ୍ରୀୟ ଟିମ୍ ଏବେ ଓଡ଼ିଶା ପାଇଁ ଚଳେଇଛି ଗୋଟିଏ ଚାଳନା। 24 ନିର୍ବାଚନ ପାଇଁ ଏବେଠୁ ଅଣ୍ଟା ଭିଡ଼ିଲେଣି ରାଜ୍ୟ ବିଜେପି, ସଜାଡ଼ିଲେଣି ମୈଦାନ, ଆରମ୍ଭ କଲାଣି ରଣନୀତି। ଚଳିତ ମାସ ପ୍ରଚାର ପାଇଁ ବିଜେପିର ବହୁ ହେଭିୱେଟ୍ ନେତା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏ ନେଇ ସୂଚନା ଦେଇଛନ୍ତି। ଆସୁଛନ୍ତି ଆମର 13 ତାରିଖ ଆସୁଛନ୍ତି ଶିବରାଜ ସିଂ ଚୌହାନ, କଟକ ଆଉ ଜଗତସିଂହପୁର ଦୁଇଟା ପାର୍ଲାମେଣ୍ଟରେ ତାଙ୍କ ମିଟିଂ ଅଛି, କାର୍ଯ୍ୟକଳାପ ବୈଠକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି। 15 ତାରିଖ ଆମର ନୀତିନ ଗଡ଼କରୀ ଆସୁଛନ୍ତି, ପୁଣି 22 ତାରିଖ ରାଜନାଥ ସିଂ ଆସୁଛନ୍ତି। ତିନିଜଣ ପ୍ରୋଗ୍ରାମ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିଛି, ପୁରୀ ଆସୁଛନ୍ତି, ପ୍ରୋଗ୍ରାମ ହେଇନି, ଆଜି ଡିସାଇଡ଼ ହେବ କେଉଁଠିକି ଯିବେ, ଆସିବେ, ଡେଟ୍ ଆସିନି, ଆଡ଼ଭାନ୍ସ କାହିଁ କଥା ହେବା। ଆସନ୍ତା 13 ତାରିଖରେ ଓଡ଼ିଶା ଆସୁଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ସେ କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ। ତାଙ୍କ ପରେ ପରେ ଆସନ୍ତା 15 ତାରିଖରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଗସ୍ତରେ ଆସିବେ। ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବା ସହ ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ହେଭିୱେଟ୍ଙ୍କ ଏହି ଲିଷ୍ଟରେ 22 ତାରିଖରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଆସିବାର ସୂଚନା ରହିଛି। ତେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କେବେ ଆସିବେ ତାହା ସ୍ପଷ୍ଟ ହୋଇନଥିବା କଥା କହିଛନ୍ତି ମନମୋହନ ସାମଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।